ସମସ୍ତଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ପତ୍ର ଲେଖନ। ଜନ୍ମଦିବସ କିପରି ପାଳନ କଲ ତାହା ବାପାଙ୍କ ନିକଟକୁ ପତ୍ର। ଛୋଟ ଛୋଟ ପିଲାମାନଙ୍କ ପାଇଁ ଏଇଟା କ୍ଲାସ୍ 3 ଓ କ୍ଲାସ୍ 4 ନିମନ୍ତେ। ଆରମ୍ଭ କରିବା। ଜନ୍ମଦିନ କିପରି ପାଳନ କଲ ତାହା ବର୍ଣ୍ଣନା କରି ବାପାଙ୍କ ନିକଟକୁ ପତ୍ର। ପ୍ରଥମେ ରହିବ ସ୍ଥାନ, ନିଜ ହିସାବରେ ସ୍ଥାନ ଲେଖିବ, ତାପରେ ତାରିଖ, ତାପରେ ଆରମ୍ଭ କରିବ ପୂଜ୍ୟ ବାପା, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ। ଆଶା କରେ କି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ମୁଁ ମଧ୍ୟ ଏଠାରେ ଭଲରେ ଅଛି। ମୁଁ ଜନ୍ମଦିନ କିପରି ପାଳନ କଲି ତାହା ଜଣାଇ ଆପଣଙ୍କୁ ପତ୍ର ଲେଖିଛି, ପଢ଼ି ଖୁସି ହେବ। ମୋ ଜନ୍ମଦିନଟିକୁ ମୁଁ ଖୁବ୍ ଆନନ୍ଦରେ ପାଳନ କରିଥିଲି। ଘରକୁ ସାଙ୍ଗସାଥି ତଥା ବନ୍ଧୁବାନ୍ଧବକୁ ଡକାଯାଇଥିଲା। ଘରେ ମା ବିଭିନ୍ନ ପ୍ରକାର ଖାଦ୍ୟ ରାନ୍ଧିଥିଲେ। ଘରଟିକୁ ସୁନ୍ଦର ଭାବରେ ସଜେଇଥିଲେ। ନୂଆ କପଡ଼ା ପିନ୍ଧି ସମସ୍ତ ଗୁରୁଜନଙ୍କୁ ନମସ୍କାର କରିଥିଲି। କେକ୍ କାଟିଥିଲି। ସମସ୍ତଙ୍କୁ ଖାଇବାକୁ ଦେଇଥିଲି। ସମସ୍ତେ ଖୁସିରେ ମୋତେ ଜନ୍ମଦିନର ଶୁଭେଚ୍ଛା ଦେଇଥିଲେ। ମୁଁ ଖୁସି ହୋଇଥିଲି। ମୋତେ ଅନେକ ଉପହାର ମିଳିଥିଲା। ଆପଣ ନଥିବାରୁ ମୁଁ ଏସବୁ ଜଣାଇ ଆପଣଙ୍କୁ ଚିଠି ଲେଖୁଛି, ପଢ଼ି ଖୁସି ହେବେ। ଇତି ଆପଣଙ୍କର ପୁତ୍ର ତାତରେ ଠିକଣା। ସମସ୍ତଙ୍କୁ ଧନ୍ୟବାଦ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।